नमस्कार वर्तमान बर्तमान आमेछे गटे विराट बालिसार सिने जगत चलचित्र जगत अति क्षुद्र एडिट के हाथ हातगणति चलचित्र तिरिह प्रयोजक म थोरै आइले दुई थोर आसति नै जो मैले तथाकथित बड बड प्रयोजक सिस हाटिक बसिगे पुरुना जुगर त्यतेब बहुत प्रेक्षालायओार थाहा ଲୋକମାନେ ସିନେ ପାଗଳ ଥିଲେ ଟେଲିଭିଜନ ନଥିଲା ସେସବୁ ଧତଡ଼ା ମତଡ଼ା ସିନେମା ଠୁ ଆରମ୍ଭ କରି କିଛି କିଛି ଭଲ ସିନେମା କରୁଥିଲେ ଏବଂ ଚାଲୁଥିଲା ସେସବୁ ଆଜିକାଲି କହୁଥିଲେ ଆମେ ବିରାଟ ବିରାଟ ପ୍ରଯୋଜକ ଉଣେଇଶହ ସତୁରି ପଞ୍ଚସ୍ତରୀ ପରଠାରୁ କି ଅଶୀ ଦଶକ ନବେ ଦଶକ ଯାକେ ମୌଳିକ କାହାଣୀକୁ ନେଇକି ଚିତ୍ର କରାଯାଉଥିଲା ଆମ ନୀତାୟାଲିଙ୍କ ବେଳର ଛବି केतक बंगाली निर्देशक मैले से गरे चलचित्र अति चमत्कार हौला लोक भाव आवेग निज चिन्ताधारा निज संस्कृति नै सबै कहाँ लेखा कम्बा जोसँग जनाशुना जो बड बड लेखकणी तर कहाँको नै चलचित्र चल गरा बढ चमत्कार भाव देखुले विमोहित हुनु पा ଏବଂ ସଂସାର ବି ସମନ୍ୱିତ ଭାବରେ ସନ୍ତୁଳିତ ହୋଇ ରହୁଥିଲା ଲୋକଙ୍କ ଚଳଣି ଏବଂ ଲୋକଙ୍କର ଭାଳେଣୀ ବେଳରେ ଲୋକଙ୍କର ବିବାଦ ବେଳରେ ବହୁତ ଶିକ୍ଷଣୀୟ କଥା ସବୁ ସେମାନେ ସିନେମାରୁ ଚଳଚ୍ଚିତ୍ର ମାନଙ୍କରେ ପାଉଥିଲେ ଆଜି ତ ପରିସ୍ଥିତି ପୁରା ଅଲଗା ଯେବେଠୁ ଡିଜିଟାଲ ଯୁଗ ହେଲାଣି ସ୍ମାର୍ଟଫୋନ୍ ହାତକୁ ଆସିଲାଣି ସିନେମା ଜଗତର ଅବସ୍ଥା କହିଲେ ନ ସରେ ଅତି ଦରିଦ୍ର ଅବସ୍ଥାକୁ ଯାଇଛନ୍ତି କାରଣ ପ୍ରାୟ ପ୍ରେକ୍ଷାଳୟ ଲୋକ ଲୋକ ଯାଉନାହାନ୍ତି प्रेक्षाालयर टिकेट बहुत दाम दामी नामी जो सिनेपलिस जोसँग जो अझ बर्तमान मल्टिप्लेक्स कि दामी नामी प्रेक्षालय पसिति चार सय पाँच टा टिकट खर्च गोटे चिनाचुै पारेन कि पपकर्न खाइपारेन ता कि बाध्य इत्यादि इत्यादि गटे परिवार गले दुई तिन हजार टा खर्च कि लोक जेहेतु लोकर क्रय शक्ति बढिचि क्षमता बढिचि किबार ଦୈନିକ ଲୋକମାନେ ତ ବହୁତ ହେଲେଣି ସେ ଶୂନ ଦଶମିକ ପାଞ୍ଚ ଶତକଡ଼ା ହେଲେ ମଧ୍ୟ ପ୍ରେକ୍ଷାଳୟ ଚାଲୁଛି ଲୋକ ଦେଖୁଛନ୍ତି କିନ୍ତୁ ସେ ସଂଖ୍ୟା କମ୍ ସାଧାରଣ ଗାଁ ଗଣ୍ଡା ସାଧାରଣ ସହର ଛୋଟ ସହର ମଝି ମଝିଶ୍ରେଣୀର ସହର କି ବଡ଼ ସହର ମାନଙ୍କରେ ପ୍ରାୟତଃ ପ୍ରେକ୍ଷାଳୟ ନାହିଁ ଧରନ୍ତୁ ପୁରୀ ବ୍ରହ୍ମାଣ୍ଡରେ ଗୋଟେ ବର୍ତ୍ତମାନ ସେ ବିରାଟ ସହର ସାରା ପୃଥିବୀର ଜଣାଶୁଣା ସହର ପୁରୀ ସହରରେ ପ୍ରେକ୍ଷାଳୟ ସିନେମା ପ୍ରେକ୍ଷାଳୟ ନାହିଁ ଲୋକମାନେ ସିନେମା ଦେଖିବାକୁ ସୁଯୋଗ ପାଉନାହାଁନ୍ତି କେତେବେଳେ କେମିତି କାଁ ଭାଁ ଯୋଗାଡ଼ିମାନେ କେଉଁ ସିନେମାକୁ ନେଇ ସେ ଡିଜିଟାଲ ମାଧ୍ୟମରେ କେଉଁ କେଉଁ ସରକାରୀ ପ୍ରେକ୍ଷାଳୟ କି ଘରୋଇ ପ୍ରେକ୍ଷାଳୟରେ ଚଲେଇକି ଲୋକଙ୍କୁ ବିମୋହିତ କରୁଛନ୍ତି ଆମୋଦ୍ରିତ କରୁଛନ୍ତି ଏହି ଭିତରେ ଯେଉଁମାନେ ସବୁ ସୁସାଇ ଯେଉଁମାନେ ପ୍ରଯୋଜନା କରୁଛନ୍ତି ତଥାପି ଆମେ ତାଙ୍କୁ କହିବା ଦୁଃସାହସୀ ଲୋକ ସାହସୀ ଲୋକ ଉଦ୍ୟୋଗୀ ଲୋକ ଏବଂ ନିଶ୍ଚିତ ଭାବରେ ଦେଶପ୍ରେମୀ ଲୋକ ଯେଉଁମାନେ ସିନେମା କରୁଛନ୍ତି ଚଳଚ୍ଚିତ୍ର କିନ୍ତୁ ବିଗତ କୋଡ଼ିଏ ବର୍ଷ ଧରି ଯେହେତୁ ଆଉ କେହି ପୁରୁଣା କାଳିଆ ଆମ ଓଡ଼ିଆ ବା ବଙ୍ଗାଳୀ ବା ଭାରତୀୟ କୌଣସି ବଡ଼ ବଡ଼ ଲେଖକଙ୍କର କାହାଣୀ କି ନେଇ ସିନେମା କରୁନାହାନ୍ତି ସମସ୍ତେ ଦକ୍ଷିଣଆ ମାନେ ଆନ୍ଧ୍ରଠୁ କେରଳ ପର୍ଯ୍ୟନ୍ତ ଯେତେ ଦକ୍ଷିଣ ସିନେମା ସବୁ ମାର୍ପିଟ୍ ହଣାକଟା ପିଟା ପିଟି ଚୋର ପୋଲିସ୍ ମିଛ ସତ କାହାଣୀ ପ୍ରେମ ବେଦନା ଏଇ ସବୁ ଯେଉଁ ବର୍ତ୍ତମାନ ଶସ୍ତା ସବୁ କାହାଣୀରେ ଯେଉଁ ଲୋକମାନଙ୍କୁ ବିମୋହିତ କରୁଛି ଆମୋଦିତ କରୁଛି ତାକୁ ହିଁ ଆଣିକିରି ନକଲ କରୁଛନ୍ତି ଉଠେଇ ଆଠେଇ ଆଣି ଏ ଯେଉଁ ପ୍ରଯୋଜକମାନେ ସବୁ ତାକୁ ଧରି ଚଲାଉଛନ୍ତି ସେମିତି ନିର୍ଦ୍ଦେଶକ ବି ବାହାରିଛନ୍ତି ଯଦିବା ବୈଷୟିକ କ୍ଷେତ୍ରରେ ଭଲ ସିନେମାଟୋଗ୍ରାଫର୍ ଭଲ ଶବ୍ଦ ଯନ୍ତ୍ରୀ ଭଲ ସମ୍ପାଦକ ବାହାରିଲେଣି କାରଣ ବୈଷୟିକ କ୍ଷେତ୍ରରେ ବହୁ ଉନ୍ନତି ଘଟିଛି ବହୁତ ଆଧୁନିକୀକରଣ ହୋଇଛି ବହୁତ ଯନ୍ତ୍ରପାତି ବାହାରିଛି ଭଲ ଭଲ ସେହି କ୍ଷେତ୍ରରେ ମୁଁ ଜାଣିବାରେ ସମ୍ପାଦକ ଶବ୍ଦ ଗ୍ରହଣକାରୀ ଆଲୋକ ଚିତ୍ର ତଳକ ସେମାନେ ହିଁ ବର୍ତ୍ତମାନ ଆଗେଇଛନ୍ତି ଆଉ ଲେଖକ ସଂଗଳାପ ଲେଖକ ଗାୟକ ଗୀତିକାର ସବୁ ଶସ୍ତା ହୋଇଛନ୍ତି ଆଉ ଅଭିନେତା ଅଭିନେତ୍ରୀଙ୍କ କଥା जदि मोर दुखर जदिबा म मानुची से मुमा कता न कहले भयो सब सस्ता खाली बपु देखै मसल फसल गाडी जिम गोटि कथा जाइ नथा ना, ना अभिनय तर सूक्ष्म पिठापिटि कले द पोसा पैले घरक चाहिँ प्रयोजक जदि गोटे सिनेमा कला सुड्ला दुई त थर आसुना तामा केड़े ଏମାନେ ଅଭିନେତା କେଡ଼େ କେଡ଼େ ଲେଖକ କାହାଣୀ ଲେଖକ କେମିତି ନିର୍ଦ୍ଦେଶନା ସବୁ ଚାଲିଛି ମୁଁ କହୁନି ସମସ୍ତେ ସାମୂହିକ ଭାବରେ ଖରାପ କିନ୍ତୁ ପ୍ରାୟତଃ ନିରସ ଏବଂ ଅତି ନିମ୍ନ ସ୍ତରର ମାନ ଆମେ ଦେଖିବାକୁ ପାଉଛେ ବରଂ ବେଳେବେଳେ କେତୋଟି ସଙ୍ଗୀତ ନିର୍ଦ୍ଦେଶକ ଭଲ ଗୀତ ଦେଉଛନ୍ତି ଗୀତିକାର ଯଦିବା ଅଶ୍ଳୀଳ ଗୀତ ବେଶୀ ଲେଖୁଛନ୍ତି ଆଉ ଶସ୍ତା ଗୀତ ଲେଖୁଛନ୍ତି କିଛି କିଛି ଗୀତକାର ଭଲ ଅଛନ୍ତି ଯେମିତି ଆଗରୁ କହିଲି ସମ୍ପାଦକ ଚିତ୍ର ତୁଳକ ଏବଂ ଯେଉଁ ଶବ୍ଦ ଯନ୍ତ୍ରୀ ଏମାନଙ୍କୁ ଆଉ ଛାଡ଼ିଦେଲେ ଆଉ କାହାର ଉନ୍ନତି ଘଟେନି କୋଡ଼ିଏ ବର୍ଷ ଭିତରେ ଦ୍ୱିତୀୟ କଥାକୁ ଆସିବା ମୋତେ ସବୁ ଶୁଣୁଛି ମୁଁ ତ ବି ସେ ଦେଖେନି ଦୁଃଖ କରେ ଯେହେତୁ ଶସ୍ତା ସିନେମା କପି ପେଷ୍ଟ କହନ୍ତି ନକଲ କରିକି ଆଣି ଏଠି ସେଠୁ ନିଜର ତ କିଛି ନାହିଁ ନିଜ ମୂଳ କାହାଣୀ ନାହିଁ କି ମୂଳ ସିନେମା କରିବାର କ୍ଷମତାଙ୍କ ପାଖରେ ନାହିଁ କି ଦକ୍ଷତା ନାହିଁ প্রতভা তো মোটে রু না হাত গণতি চারটি অ্যা করচন্তি। সেমান ভিতরে যে সব অভিনেতা বাহার অভিনেতা কেবল সস্তা অভিনেতা বেশি দোষ তাঁকর নির্দেশকতা নির্দেশক তো দুর্বল যা শিখলে সে ডেঁলে মাকে ভাল সেই থেকে সিনেমা চাললা যেহেতু প্রযোজক মানে যথেষ্ট পয়সা রোজগার ন করি থমি যাচ্ছেন গোটি গোটি সিনেমা কি যে সিনেমা করি আমি জাগিপার চে অভিনেতা দম কে ତାଙ୍କୁ ବି ଏଇ ଯେଉଁ ସିନେମା ସିନେ ଜଗତ ଲୋକମାନେ କହୁଛନ୍ତି ସୁପରଷ୍ଟାର ସେ ଷ୍ଟାର୍ ମୂଳରୁ ନୁହଁ ସୁପରଷ୍ଟାର କ'ଣ ଷ୍ଟାର୍ ଯେଉଁ ତାରକା ସିନେ ତାରକା ତାମାନେ ଜାଣିନାହାନ୍ତି ଏମାନେ ଏ ସାଧାରଣ ଅଭିନେତା କେବଳ ଷ୍ଟାର୍ମାନେ ଯେଉଁ ଅଭିନେତା ଥରେ ରାଜି ହେଲା ମାତ୍ରକେ ପଇସା ଚାର ଦିଗରୁ ଗଳି ଆସେ ଲୋକ ମାନେ ପ୍ରଦର୍ଶକ ପାଖକୁ ତରନ୍ତୁ ଷାଠିଏ ଦଶକର ସତୁରି ଦଶକର ଅଶୀ ଦଶକର नव दसकर कथा देवानस्तकत गरिदेबे बास प्रयोजक शांत कारण जो मैले सब वितरक से समा पैसा लडाने अमिताभ बच्चन जितेन्द्र राजेश खन्ना खाना ए जो बड बड राजेश बल्ला बलराज साहाणी बड बड लोक सब सबै लेखेसि राजीवे दस्तखत गरिदेला से दस्तक कागज खण्डको देखै प्रयोजक मे प्रचुर पैसा ସିନେମା ଆରମ୍ଭ ହେବା ଆଗରୁ ପାଇଯାଉଥିଲେ କାରଣ ବିତରକମାନେ ତାକୁ କିଣି ନେଉଥିଲେ ଏବଂ ସେମାନଙ୍କ ନାଁ ତାରକା ଆଉ ଏ ଅଭିନେତା ଫାଡ଼ା ଭଳିଆ ହେଉଛନ୍ତି ଶସ୍ତା ଗୀତ ଜାମାପେଣ୍ଟ ଟେକିକିରି ହାତପାତ ଟେକି ମସଲ ଫସଲି ଟେକି ପପୁ ସେ ଗୀତ ଫିତ ଗାଇକି ସେ ଗୀତର ଅର୍ଥ ନାହିଁ କି ଚିତ୍ରର ଅର୍ଥ ନାହିଁ ସଂଳାପ ଶୁଣିଲେ ହସ ମାଡ଼େ କାରଣ ସଂଳାପ କିଛି ବାସ୍ତବବାଦୀ ନୁହେଁ ସଂଳାପ ସବୁ ଚୋରି ସମ୍ଭଳା एवं ए कहिल्यार ढङ्गरङ अर नै निर्देशकै भाइले केते लोक नाइम शुणछु ये निर्देशक बड से निर्देशक बड कि नाहिँ तारका सुपरस्टार अति उच्च कटीर तारका विशिष्ट तारका त केही नाँदै कि अभिनेता अभिनेत्री अभिनेती अचरा कष्टकरी गर् मिमाडि प्रयोजक म खाइन्छ पैसा कमैले प्रयोजक बुडिउर गला इन्थरे बुडी बुढाइ गला आउँ नसबेस नयोजक थोप मारिक सस्ता निर्देशक बोलु उठुन्छ को निर्देशक पिटिकरी बाडिकिरी कि दुई कोटि खर्च कले पाँच को अझ को अभिनेता नाँडे बा अभिनेत्री नाँ रे दस्तखत गरि अभिनय कला से दुई चार कोटि खर्च कले दसोटि रोजगार गरे पर्नु पर्नु नस कि मरु अवस्था भवस्थ्य ଅତେ ଏ ଯେଉଁ ସୁପରଷ୍ଟାର ବିଶାଳ ପ୍ରଯୋଜକ ଟିକେ ଓଡ଼ିଶାରେ ନାହାନ୍ତି ସମସ୍ତେ ସଂଗ୍ରାମର ତ କଷ୍ଟ କରୁଛନ୍ତି ବସନ୍ତ ନାୟକ ଥିଲେ ସେତେବେଳେ ନା ସ୍ମାର୍ଟଫୋନ୍ ଥିଲା ନା ସିନେମା ସିରିଏଲ ଥିଲା ନା ଆପଣଙ୍କର ସାଟେଲାଇଟ୍ ଚ୍ୟାନେଲ ଶହ ଶହ ଥିଲା ସେତେବେଳେ ସିନେମା ପ୍ରତି ଲୋକ ଆକୃଷ୍ଟ ହେଉଥିଲେ କାରଣ ଆଉ କିଛି ଆମୋଦ ଚିତ୍ତ ବିନୋଦନ ପାଇଁ କିଛି ପନ୍ଥା ବାଟ ନଥିଲା ଆମେ ସମସ୍ତେ ଯାଉଥିଲୁ ସିନେମା ଦେଖିବା ପାଇଁ ଅତି କମ୍ରେ ପ୍ରଯୋଜକମାନେ ବୁଡ଼ି ଯାଉନଥିଲେ ମୁଣ୍ଡାମୁଣ୍ଡି ଲାଭ କରୁଥିଲେ ନହେଲେ ପ୍ରଚୁର ଲାଭ କରୁଥିଲେ ହାରିବା ଲୋକ ଯେଉଁ ସବୁ ଥିଲେ ଶସ୍ତା ସିନେମା କରୁଥିଲେ ସେ ହାରୁଥିଲେ ବେଳେବେଳେ ପୁଣି ଦ୍ୱିତୀୟ ଥର ମୁଣ୍ଡ ଟିକେ ଆସୁଥିଲେ ଗୋଟେ ବିବାଦ ଆସିଛି କ'ଣ ଷ୍ଟାର୍ ଫାୟାର୍ ଆମେ ଜାଣିନେ ଜଣେ ମନୋଜ ମିଶ୍ର ତାଙ୍କୁ ଗୋଟେ ପଶ୍ଚିମାଞ୍ଚଳ ଉତ୍ତରାଞ୍ଚଳ ପୂର୍ବାଞ୍ଚଳ ଦକ୍ଷିଣାଞ୍ଚଳ କହିକରି ଯେଉଁମାନେ ଭାଷା ପ୍ରୟୋଗ କରୁଛନ୍ତି ଏମାନେ ସବୁ ନିଜ ଶ୍ରେଣୀର ଲୋକ ଆମମାନଙ୍କର ନିଜ ପୁଣିଆ ବଢ଼ିଯାଇଛି ସେ ବିଚାରାକୁ ସିନେମା କଲେ ମାଇଣ୍ଡ ଗେମ୍ ତାଙ୍କ ସେ ସିନେମାରେ ସେ ତାଙ୍କର କ'ଣ ଅସୁବିଧା ହେଲା ଆମେ ଜାଣିନେ ଶୁଣିବାକୁ ମିଳୁଛି ତାକୁ କିଏ ପଚାରିଲା ଶୀତମ ବାବୁ ଶ୍ରୀତମ ଅରିନ୍ଦମ ଅନୁଭବଙ୍କ ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି ଅଭିନୟ ଅଭିନେତା ହିସାବରେ ସେ କହିଲେ ବାବୁ ଶାନ୍ ତାଙ୍କ ନାଁ ନଥିଲା ତାଙ୍କୁ ରାଗ ଲାଗିଲା

तेबेरि सिनेमा विशेष चलुन लाभ गर्ुन्छ अभिनेता आउँ अभिने दुई पैसा पाँच नाचि कुतिक गले जहाँ पैसा पाले घरको नै पहिले प्रयोजक काँदि निर्देशक बड बड कथा प्रयोजकको थोप लगेको लगैब ता पैसा दुई पैसा प्राणीश्रमिक नै पाउ पैसा पाले आलुवाला ठेला बाला ट्रलिवाला एले तर दुःख सुख चलुछ सुपरस्टार स्ट्यार् के मनोज जे जतिदेले म जो आबुसान ना नर दास नाँ नलाइदे ए रागरस कि एउटा छटा छ कथा भएर कौतुलि तगिकुटी देले कहाँ सिनेमा तिनीहरू चलैदेले नि प्रयोजक विचारा बहु कष्ट पाँच गए प्रथा सिनेमा ले चलै त्यो पोस्टर फोस्टर चिरिक सबै छिन्छतर गर्ण ମାଲ୍ୟଗିରି ନା କ'ଣ ସିନେମା ଚାଲିଲାନି କୁଆଡ଼େ ପୃଥ୍ୱୀରାଜ ପଟ୍ଟନାୟକଙ୍କର ଏ ଛୋଟିଆ ରାଜ୍ୟ ସାତ ଆଠଟି ସିନେମା ପାଞ୍ଚ ଛଅଟି ଅଭିନେ ଅଭିନେତା ସାତ ଆଠଟି ଅଭିନେତ୍ରୀ ଥରେ ଆଇଲେ ଦୁଇଥର ତୁମେ ଦେଖିବାକୁ ମିଳୁନି ତାଙ୍କ ଭିତରେ ଏତେ ବାଦ ବିବାଦ ଦୁଃଖ ଲାଗୁଛି ତା ଦେହରେ କିଛି ରାଜନେତା ବି ପଶିଗଲେଣି ଯେ ଆମ ପଶ୍ଚିମ ତମ ପୂର୍ବ ଏମିତି କରାଯାଏନି ଏ ଓଡ଼ିଶା ରାଜ୍ୟ ଗୋଟିଏ ଇଏ ସିନେମା ଜଗତ ଏତେ କ୍ଷୁଦ୍ର त भएर विचरा अभिनेता लोक आमन्त्रित गर्ुन्छ एगरस कलैक बासन्द गरिसन्त तमे कि तम बाटो कडुच तपाईँ त पाके पैसा नै बसन्त नायक तुग इलास्ताग सिनेमा जुग जा चलुला बसन्त नायक एठ थान्त आज कलि जो प्रकार लडे जो हात सिनेमा छोटो छोटो मोबाइल रे लोक देख्छ सिनेमा प्रेक्षालयर नै ପ୍ରେକ୍ଷାଳୟ ଚାଲୁନି ପ୍ରେକ୍ଷାଳୟ ଲୋକ ବନ୍ଦ ବାନ୍ଦ କରି ସବୁ ମଲ୍ କରିସାରିଲେଣି ଦୋକାନ କରିସାରିଲେଣି ଲୁଗା ଦୋକାନ ଜଳିଆ ଦୋକାନ ହେଇଗଲାଣି ସେଥିରେ ଏତେ ଗର୍ବ ଅହଙ୍କାର କ'ଣ ଏମାନଙ୍କର ଦୁଃଖର ବିଷୟ ହେଉଛି ଏ କୌଣସି ପ୍ରଯୋଜକମାନଙ୍କର ଅଧିକାର ନାହିଁ କାହାକୁ ବାସନ୍ଦ କରିବାର ମନୋଜ ମିଶ୍ର ବି ଏତେ ଥଟା ପରିଆସ ନକରି ଭାଇ ମୁଁ ଗୋଟେ ମଜାରେ କହିଥିଲି କ୍ଷମା ମାଗିଦେବା ଉଚିତ୍ ରାଜନେତାମାନେ ଏଥିରେ ପଶିକିରି ପୂର୍ବ ପଶ୍ଚିମ ଅଞ୍ଚଳ କରନ୍ତୁ ନାହିଁ ଓଡ଼ିଶା ଆମର ଗୋଟିଏ ଆମେ ମାଟି ଗୋଟିଏ ଆମ ଭାଷା ଗୋଟିଏ ଆମ ମନ ଗୋଟିଏ ଆମ ଚଳଣି ଗୋଟିଏ ଆମ ସଂସ୍କୃତି ଗୋଟିଏ ବାଦ ବିବାଦ କରନ୍ତୁ ନାହିଁ ଆଉ ସୁପରଷ୍ଟାର୍ ଷ୍ଟାର୍ କେହି ନାଁ ଧରିକି କହନ୍ତୁନି କେହି ଏମିତି ନାହାନ୍ତି ଅନୁଭବ କି ସେ ବାବୁସାନ କି ସେ ଶ୍ରୀତମ ଗୌତମ ଅରିନ୍ଦମ ଏମାନେ ମାରିଦେବେ କି ଦସ୍ତଖତ କରିକିରି ପ୍ରଯୋଜକ ଦୁଇ କୋଟି ତିନି କୋଟି ଖର୍ଚ୍ଚ କରିବେ ଦଶ କୋଟି ଦେଇଦେବେ देखान्तजेक अभिने आम प्रयोजक मिचरा बहुत कष्टकरिक्रामरत से पैसा खटैदेलाप जान्थ नै के पैसा फेरब समस्तै एकजुट हुन्छु आउँडिसिर जो अनि अध्यक्ष त डाकि बसेको जान्छ त अध्यक्ष भल मनिस मजा मजलिस गरट्यकार नाटकीय नाटुवा ଗୀତ ମଜା କରନ୍ତି ଆଉ ମିମିକ୍ରି ଭଲ କରନ୍ତି ଥଟା ପରିହାସ କରନ୍ତି କିନ୍ତୁ ତାଙ୍କୁ ୱେଭ୍ ଡେଚରେ ବସାଇକରି ତାଙ୍କ ଅଧ୍ୟକ୍ଷ କିଏ କଲା ମୁଁ ଜାଣିନି ତାଙ୍କ ବୈଷୟିକ ଜ୍ଞାନ ଅଛି ନା ତାଙ୍କର ଅର୍ଥନୈତିକ ଜ୍ଞାନ ଅଛି ନା ଜଗତରେ କେମିତି ପଇସା ପତ୍ର ନେଇକିରି ବଡ଼ ବଡ଼ ଜିନିଷ କରାଯାଏ ନା ଗୋଟିଏ ସେଟ୍ ସେ ତିଆରି କରିବାର ଧାରଣା ଦେଇପାରିବେ ଭଲ ମଣିଷ ସିଏ ଭଲ ମଜା କରନ୍ତି ଆମେ ତାଙ୍କୁ ଭଲ ପାଉ ସେଠି ଅଧ୍ୟକ୍ଷ ବସାଇ ଦେଲେ ସେ ବାଳୁଚାଳି ହେଉଥିବେ ତାଙ୍କୁ ଡାକିଦେଲେ ସିଏ କ'ଣ କରିବେ

ए प्रयोजक म अहङ्कार भाँगु निर्देशक म अर्ध निर्देशना जाँदै नै बुझा नै थिएटर भस पेन्डाल भए सिनेमा सम्मिलाब्ति है गोठतिर गीत फित के भयो गरिदेउ गोटी नहे केवल आलोक चितनकारी सिनेमा सम्पादक म एटर आउ शब्दी जो साउन्ड इन्जिनयर या छाडिदे काति घटेन केही ओडा नाँदै सिनेमा देखेद बाजी मिक मोध जे बिवादको फोपाडु पूर्व पश्चिम गरु नै आम ओडा गोटे मनोज बाबु जति कुरााकुन्डी गरिक मजाले कहिले कहन् प्रड्युसर मसन्त गरेर अधिकार नै केतटा प्रड्युसर अनि ओडा जे सात सिनेमा चाहिँ बर्तमान सोटे जोडेर नाकेदम अतु आम ओडा एक আমি সমস্ত এক যে যা বাট দুঃখ সুখে চলতু আল ভাল প্রতিভা উতর এত কামনা করছি যে বাদ কু ধিক করছি কিন্তু কইরখুছি বারম্বার সুপরস্টার কে ওশার নামস্কার